ଶୈଶବରେ ବର୍ଣ୍ଣବୋଧରୁ ଆରମ୍ଭ ହୋଇଥିବା ଯାତ୍ରା ସ୍କୁଲ ବହି ଦେଇ ଜୀବନର ଅନ୍ତିମାବସ୍ଥାରେ କୌଣସି ବିରହ ଉପନ୍ୟାସ କିମ୍ବା ଗଳ୍ପ ବହିରେ ହୋଇଯାଏ ପରିଣତ। ଅରୁ ଆରମ୍ଭ ହୋଇଥିବା ଜୀବନର ଶିକ୍ଷା ବହି ଖଣ୍ଡରେ ଅବତାର। ବହିର ଶେଷ ପୃଷ୍ଠାରେ ଗୋଟିଏ ନିର୍ଦ୍ଦିଷ୍ଟ ମୂଲ୍ୟ ସିନା ଲେଖାଯାଇଥାଏ, କିନ୍ତୁ କୌଣସି ବହିର ମୂଲ୍ୟ ଲଗାଇବା ସମୁଦ୍ରକୁ ମାପିବା ସଙ୍ଗେ ସମାନ। ମାନବୀୟ ଚେତନା ଜାଗ୍ରତ କରିଥାଏ ବହିଟିଏ, ମଣିଷର ଅବସର ଜୀବନକୁ ଚିର ସବୁଜ କରିଥାଏ ବହିଟିଏ। ଏଇଥିପାଇଁ ତ ରାଜଧାନୀରେ ଚାଲିଥିବା ପଞ୍ଚମ ରାଜ୍ୟ ପୁସ୍ତକ ମହୋତ୍ସବରେ ସ୍କୁଲ ପିଲାଙ୍କଠାରୁ ଯୁବକ ଯୁବତୀ ସମସ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ସନ୍ଧ୍ୟା ହେଲେ ବହି ସହ ସମ୍ପର୍କ ଯୋଡ଼ିବାକୁ ଆଉ ମନ ପସନ୍ଦର ବହିଟିଏ କିଣିବାକୁ ଜମୁଛି ଲୋକଙ୍କ ଭିଡ଼। ଏହି ମହୋତ୍ସବରେ 200ରୁ ଅଧିକ ବହି ଷ୍ଟଲ୍ ଲାଗିଥିବା ବେଳେ ପ୍ରତିଟି ଷ୍ଟଲ୍ରେ ରହିଛି ଭିନ୍ନ ଭିନ୍ନ ପ୍ରକାର ପୁସ୍ତକ। ଏହାରି ଭିତରେ ଗଳ୍ପ, ଉପନ୍ୟାସ ଓ ଆଧ୍ୟାତ୍ମିକ ପୁସ୍ତକର ଚାହିଦା ସହ ଯୁବପିଢ଼ିଙ୍କ ପ୍ରତିଯୋଗିତାମୂଳକ ବହିର ବିକ୍ରି ଭଲ ହେଉଥିବା ଦେଖିବାକୁ ମିଳିଛି। ଗୁଗୁଲ ଦୁନିଆରେ ବି ବହି ବାଛୁଛନ୍ତି ଯୁବପିଢ଼ି। ଯିଏକି 10 ବର୍ଷ ପୂର୍ବରୁ ଯେଉଁ ଜେନେରେସନ୍ ଥିଲେ ଏବଂ ଯେଉଁ ପାଠକ ସଂଖ୍ୟା ଥିଲେ, ସିଏ ପାଠକ ସଂଖ୍ୟା ବର୍ତ୍ତମାନ ଆଉ ନାହାନ୍ତି। ଏବେ ଯେଉଁ ପାଠକ ଆସୁଛନ୍ତି ବା ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ସେମାନେ କେବଳ ଆସୁଛନ୍ତି ଏଇ ଯେଉଁ ଅଧା ଦାମର ବହି ବିକ୍ରି ହେଉଛି ଆଉ ପାଇରେସି ବହି ବିକ୍ରି ହେଉଛି, କିନ୍ତୁ ଅରିଜିନାଲ୍ ବହି ସେମାନେ କିଣୁନାହାନ୍ତି। ଶସ୍ତାରେ ପାଇବେ ବୋଲି ସେଇଠି କିଛି ଭିଡ଼ ହେଉଛି, ବେପାର ବିଲକୁଲ ଆଦୌ ନାହିଁ କହିଲେ ଚଳେ। ଏପର୍ଯ୍ୟନ୍ତ ବି ଆମେ ସବୁ ହାତ ଟେକିକି ବସିଛୁ, ଲୋକ ଆସୁଛନ୍ତି ଯାଉଛନ୍ତି। ସାର୍, ଏତେ ବୁକ୍ସକୁ ଦେଖିକି ମାନେ ମୁଁ ଇଚ୍ଛା ହେଉଛି ଏଇଠି ରହିଯିବି। ବୁକ୍ସ ମାନେ ଆଜିକାଲି ଲୋକ କାହିଁ ବହି ପଢ଼ୁନାହାନ୍ତି ମୁଁ ଜାଣିପାରୁନି। ବହି ମାନେ ବହି ଅଲଗା ଦୁନିଆ ପୁରା। ତ ଆଜି ତ ମୁଁ ଏଇଠି 700 ଟଙ୍କା ଭିତରେ ଏତିକି ସପିଂ କରିଛି, ଇଚ୍ଛା ଥିଲା ଆଉ କିଣିବି। ସ୍ୱପ୍ନ ଅଛି ଯେଉଁଦିନ ଚାକିରି କରିବି ଆସିକି ବୁକ୍ ଫେୟାର୍ଟା କିଣି ନେଇଯିବି। ଲେଖକ କହନ୍ତି ବହିର ନିଜସ୍ୱ ଆତ୍ମା ଓ ବାସ୍ନା ଥାଏ, ତେଣୁ ଆଧୁନିକତାର ଚାପରେ ସାମାଜିକ ଗଣମାଧ୍ୟମର ବହୁଳ ବ୍ୟବହାର ଓ ଯେତେ ଡିଜିଟାଲାଇଜେସନ୍ ହେଲେ ବି ବହିର ବାସ୍ନାକୁ କେହି କେବେ ଭୁଲିନି। କିଏ କହିଲା ବହିର ବିକ୍ରି ହେଉନି ବୋଲି? ଏହା ଭୁଲ। ବହି ତା ସ୍ଥାନ ବଜାୟ ରଖିଥିବା ବେଳେ ଏବେ ବି ସବୁ ବର୍ଗର ଲୋକେ ବହି କିଣୁଛନ୍ତି। ହେଲେ ବ୍ୟବସାୟୀଙ୍କ କହିବା କଥା ହେଲା, ଅଡିଓ ଭିଜୁଆଲ ଯୁଗରେ ବହିର ପ୍ରାସଙ୍ଗିକତା ନିହାତି କମିଛି। ପାଖାପାଖି 90% ବହି କିଣା ଏଥିପାଇଁ କମିଥିବା ବେଳେ ଜଣାଶୁଣା ଲେଖକଙ୍କର କିଛିଟା ବହି ବିକ୍ରି ହେଉଛି। ବହିର ଯିଏ ଭଲ ପାଇଛି ବହିକି, ଯିଏ ଗୋଟେ ନୂଆ କାଗଜର ବାସ୍ନା ପାଇଛି, ଯିଏ କଲମ ଆଉ କାଗଜର ପ୍ରେମରେ ପଡ଼ିଛି, ସେ ବହିର ମୁହଁ କେବେ ଫେରିବନି। ଯୁବପିଢ଼ି ବର୍ତ୍ତମାନ ଟିକେ ଡିଜିଟାଲ ମିଡ଼ିଆ ଆଣିକି ଡିଜିଟାଲ ମେଥଡ଼କୁ ଆପଣାଉଛନ୍ତି, କିନ୍ତୁ ବହି ତା ସ୍ଥାନକୁ କିଏ ହଟେଇ ପାରିବେ ନାହିଁ, ଏଇଟା ସୁନିଶ୍ଚିତ କଥା। କାରଣ ବହି ପଢ଼ିକିରି ଅନୁଭବ କରିବା ଆଉ ଗୋଟେ କମ୍ପ୍ୟୁଟର ସାମ୍ନାରେ ବସିକିରି ବହି ପଢ଼ିବା, ଏଇଟା ଡିଫରେଣ୍ଟ ଜିନିଷ। କାରଣ ବହିର ଗୋଟେ ନିଜସ୍ୱ ବାସ୍ନା ଥାଏ, ବହିର ଗୋଟେ ଆତ୍ମା ଥାଏ। ମୁଁ ଦେଖିଲି ମାନେ ପ୍ରତ୍ୟେକ ଷ୍ଟଲ୍ ବୁଲିବା ବହୁତ ସମ୍ଭବ ନୁହଁ ଆକ୍ଚୁଆଲି, କାହିଁକିନା ଏତେ ବହି ଅଛି ସବୁ ଦେଖିଦେବାକୁ ହେଲେ ପ୍ରାୟ 2 ଦିନ ଲାଗିଯିବ, 2 ଦିନ ଏତେ ସମୟ ତ ଦେଇପାରିବାନି। ତେଣୁ ମୁଁ ଦେଖିଲି ବହୁତ ଭଲ ଭଲ ବହି ଆସି ଏଇଠି ମନ୍ଦିରରେ ତ ଆଧ୍ୟାତ୍ମିକ ବହି ଅଛି, ଆହୁରି କେତେ ଗୁଡ଼ିଏ ଆଶ୍ରମର ବହି ବି ଅଛି। ମୁଁ କାଲି ଆସିଥିଲି, କାଲି କିଣିଲି ବହୁତ ଗୁଡ଼ିଏ ବହି, ଆଜି ବି ଆସିଛି, ଆଜି ଗୋଟେ ଗୋଟେ ବହି କିଣିଛି, ବହୁତ ଭଲ। ଏଇଟା ପ୍ରତ୍ୟେକ ବର୍ଷ ହେବା ଉଚିତ ବୋଲି ମୋର ମନେ ହେଉଛି। ତେବେ ପଞ୍ଚମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 10 ତାରିଖ ଯାଏଁ ଚାଲିବାକୁ ଥିବାବେଳେ ଅନେକ ବ୍ୟବସାୟୀ ପାଠକ ପାଠିକାଙ୍କୁ ଆକର୍ଷିତ କରିବା ପାଇଁ ନିଆରା ଢଙ୍ଗରେ ପୁସ୍ତକର ସମ୍ଭାରକୁ ସଜାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।